ଜାତୀୟ ରାଜପଥ ରାସ୍ତା ସାଜିଛି ମରଣ ଫାସ ବିଭାଗ ନିଦା ବିଷ୍ଣୁ। ବରଗଡ଼ରୁ ବୋରିଗୁମାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 26 କୋକ୍ସରା ବ୍ଲକ ଚିଲଗୁଡ଼ା ଗ୍ରାମ ମଧ୍ୟ ଦେଇ ଯାଇଥିବା ବେଳେ ଏ ରାସ୍ତା ମରାମତି ଅଭାବରୁ ଏବେ ଯାତ୍ରୀଙ୍କ ପାଇଁ ମରଣ ଫାସ ସଦୃଶ ହୋଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଖବର ଥିଲେ ସୁଦ୍ଧା ନିଦା ବିଷ୍ଣୁ ସାଜିଛନ୍ତି ଅଧିକାରୀ। ଭବାନୀପାଟଣାରୁ କୋକ୍ସରା ପର୍ଯ୍ୟନ୍ତ ଏ ରାସ୍ତାକୁ ମରାମତି ପାଇଁ ଏଆର୍ଏସ୍ଏସ୍ ନାମକ ଏକ ଠିକା ସଂସ୍ଥା କାର୍ଯ୍ୟାଦେଶ ପାଇ କାମ କରୁଥିବା ବେଳେ ଚିଲଗୁଡ଼ା ଗାଁ ମଝି ରାସ୍ତାକୁ ମରାମତି ନ କରି ଛାଡ଼ିଦେଇଛି, ଯାହାଫଳରେ 2 କିଲୋମିଟର ରାସ୍ତା ଏବେ ଖାଲଖମା ହେବା ସହିତ ପ୍ରତିଦିନ ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳୁଛି। ଆଜ୍ଞା, ଗଲା ବର୍ଷ ନେଇ ତାର ଆର ବର୍ଷ ଏଆର୍ଏସ୍ଏସ୍ ମାଲେ କାମ କରିଥିଲେ, ବାଇପାସ୍ ରାସ୍ତା ଯିବ ବୋଲିକରି ଏଇଟା ଛାଡ଼ି ଦେଇଛନ୍। ଆରୁ ରାସ୍ତା ମରାମତି ନେଇ କରବାର କିଛି ନାଇଁ, ରାସ୍ତା ପୁରା ଅଦରବା ହେଇକରି ପଡ଼ିଛେ, ତ ରାସ୍ତାନେ ଗାଡ଼ି ମୋଟରସାଇକେଲ ବି ଏକ୍ସିଡେଣ୍ଟ ହେଉଛେ, ତାଙ୍କେ ଚାରି ଚକିଆ ମାନେ ବି ସବୁ ଏକ୍ସିଡେଣ୍ଟ ହେଉଛେ। ଏ ରାସ୍ତା ଏକ ପ୍ରମୁଖ ରାଜପଥ ହୋଇଥିବା ଯୋଗୁଁ ପ୍ରତିଦିନ ଶହ ଶହ ଗାଡ଼ି ମୋଟର ଯାତାୟତ କରିଥାଏ। ତେବେ ଚିଲଗୁଡ଼ା ଦେଇ ବାଇପାସ୍ ରାସ୍ତା ହେବାକୁ ଜାତୀୟ ରାଜପଥ ବିଜ୍ଞପ୍ତି ଦେଇଥିବା ବେଳେ କେବେ ରାସ୍ତା ନିର୍ମାଣ ଆରମ୍ଭ ହେବ ତାହା ସଠିକ୍ ସୂଚନା ମିଳିନଥିବା ବେଳେ ଜାଣିଶୁଣି ବିଭାଗ ରାସ୍ତା ମରାମତି କରୁନଥିବା ଅଭିଯୋଗ ହେଉଛି। ବହୁତ ଅସୁବିଧା ହେଉଛି ଆଜ୍ଞା, 2-4 ଲୋକ ହେଠି ପଡ଼ିକରି ମୂଳ ମାନେ ଫାଟିଗଲା ନା, ଗାଡ଼ି ମାନେ ବି ସବୁ ହେଇଯାଉଛି, ସବୁ ଏକ୍ସିଡେଣ୍ଟ ହେଇଯାଉଛି, ବେଳାବେଳା ହେଇଯାଉଛି, 2-4 ଲୋକ ଏକ୍ସିଡେଣ୍ଟ ହେଇଗଲେ ନା, 3 ଲୋକର ମୂଳ ଫାଟିଗଲା ନାହିଁ ଖାଲରେ ଦେଖୁଛନ୍, ହେଲେ କାଣା ଗୋଟେ କରୁଛନ୍ ଯେ ଆଜ୍ଞା, ମାସିକ ନେଇ ଯେଉଁ ସେ ଖାଲ ଆର ଯେନ୍ତାଟା ଏନ୍ତା ହେଇଯାଉଛି। ତେବେ ରାସ୍ତା ମରାମତି ନହେଲେ ଆଗାମୀ ଦିନରେ ଚିଲଗୁଡ଼ା ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଏନ୍ଏଚ୍ ରାସ୍ତା ବାଇପାସ୍ ହେବା ବୋଲିକିନା କହିଲେ, ଆର୍ ଗ୍ରାମ ଭିତର ଯେନ୍ ରାସ୍ତାକେ ଛାଡ଼ି ଦେଇଛନ୍, ତାର ଫଳରେ ଦାଦା ଆମର ବିଭିନ୍ନ ପ୍ରକାର ଏକ୍ସିଡେଣ୍ଟ ମାନେ ହେଉଛେ। ଇ ମଝିରେ ଇ 8 ଦିନ ତଳେ ହେଇଥିଲା, ମାସେ ତଳେ ହେଇଥିଲା, କୌଣସି ପ୍ରକାର ପଦକ୍ଷେପ ନେଇ ନେବାର ପ୍ରଶାସନ ବାରମ୍ବାର ଆମେ କହିଲୁ ନା, ଫେର୍ ବି ଆମର କଥା ନେଇ ଶୁଣବାର, ଆମେ ପ୍ରଶାସନକେ ଜଣେଇଥିଲୁ, ତ ଯଦି ପ୍ରଶାସନ ଆମର କଥା ନେଇ ଶୁଣବେ ବେଲେ ଆମେ ଗାଁ ବାଲି ସମସ୍ତେ ମିଶିକିନା ଆନ୍ଦୋଳନ କରମୁ, ନେଇ ତ ରାସ୍ତାରୁ କରମୁ ବୋଲି ଭାବି। କୋକ୍ସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।